ସକାଳୁ ସକାଳୁ ବୋଉ ଆମକୁ ଡାକି ନେଇ ଠାକୁର ଘରେ ଦେଲା ବସାଇ। କହିଲା, "ମୁଁ ଏଠି ପୂଜା କରୁଛି, ତୁମେମାନେ ଆସ ହୁଳହୁଳି ପକେଇବା ପାଇଁ।" ବାପା ଏଠି ଲାଗି ଯାଇଥିଲେ ସ୍କୁଟି ଧୋଇବାକୁ, କାରଣ ଆଜି ଥିଲା ଭୁବନେଶ୍ୱର ଆମକୁ ଫେରିବାକୁ। ପୂଜା ପାଇଁ ଘରେ ବହୁତ ସାରା ରୋଷେଇ ହେବାର ଥିଲା। ତେଣୁ ମୁଁ ଲାଗି ଯାଇଥିଲି ଶାଗ କାଟିବାରେ ଆଉ ଟ୍ରେନିଂରେ ରଖିଥିଲି ପାପାଲିକୁ ଶାଗ କାଟିବା ଶିଖେଇବାରେ। ମୁଁ ବି ଭଲ ରୋଷେଇ କରିପାରେ। ଶାଗରେ ହଳଦୀ ପଡେ। ଗୋଟେ ପରେ ଗୋଟେ ଆଇଟମ୍ ତିଆରି କରିସାରିବା ପରେ ଜଣେଇବାକୁ ଚାହୁଁଛି କି ମୁଁ କେବଳ ଫଟୋ ଉଠେଇ ଆଉ ରିଲ୍ସ କରି ଜାଣିନି, ମୋତେ ବି ରୋଷେଇ କରି ଆସେ। ସକାଳ ପୂଜା ସାରି ବହୁତ ଲାଗିଯାଇଥିଲା ମଧ୍ୟାହ୍ନ ପୂଜା ପାଇଁ। ମଧ୍ୟାହ୍ନ ପୂଜାରେ ମୁଁ କରିଥିବା ରୋଷେଇକୁ ଠାକୁରଙ୍କ ପାଖରେ ଦେଇଥିଲା ଭୋଗ ଲଗେଇ। କିଛି ସମୟ ପରେ ନନା ଆସିଯାଇଥିଲେ ଘରକୁ, କାରଣ ଆଜି ଥିଲା ପ୍ରଭୁଙ୍କର ବିସର୍ଜନ ହେବାର ଦିନ। ଆଜି ଆମେ ସମସ୍ତେ ଯେହେତୁ ଚାଲି ଯାଉଛୁ, ପ୍ରଭୁଙ୍କୁ ବିସର୍ଜନ କରିଦେଇ ଯିବୁ ବୋଲି ଭାବିଥିଲୁ। ବାପାଙ୍କ ସାଙ୍ଗରେ ପୋଖରୀକୁ ଚାଲି ଯାଇଥିଲି ପ୍ରଭୁଙ୍କୁ ସାଙ୍ଗରେ ନେଇ। ବାପା ସେଠି ନେଇଥିଲେ ପ୍ରଭୁଙ୍କୁ ଉଜେଇବା ପାଇଁ। ଏ ବର୍ଷ ବିଦାୟ ନେଇଗଲେ ପ୍ରଭୁ ଆପଣ ଆମଠୁ, କିନ୍ତୁ ଆର ବର୍ଷକୁ ଅପେକ୍ଷା ରହିଛି ଏବେଠୁ। ଆମ ଘରଠୁ ପୋଖରୀ ମାତ୍ର ଦୁଇଟା କ୍ଷେତର ଦୂରତା, ସେଥିରେ ବି ଆମେ ଭୁଲି ଯାଉ ରାସ୍ତା। ଆମେ ସେପଟେ ଆସିଥିଲୁ ବୋଧେ। ଆମେ ପୁରା ରାସ୍ତା କଣ ଭୁଲିଗଲେ? ଚାଲ।